ଏମିତିକି ଛୋଟବେଳୁ ବାପା ମାଆଙ୍କୁ ହରେଇଲି, ମୁଲ ମଜୁରୀ କରିକି ମୁଁ ପାଠ ପଢିଛି। ମୁଁ କେବେ ବହି କିଣିନି, କେବେ ଟ୍ୟୁସନ୍ ପଢିନି, କେବେ କୋଚିଂ ଯାଇନି। ଦଶବନ୍ଧୁ ଆଗକୁ ଆସୁଛି ଏକ ଓଡ଼ିଆ ମୁଭି ଯାହାର ନାମ ହେଉଛି ଶେଷ କିଷାନ। ତ ଏଇ ଯେଉଁ ମୁଭିଟି ଯାହାଙ୍କ ଉପରେ ଆଧାରିତ ହେଇଛି ସେ ଆଜି ଆମ ସହିତ ଅଛନ୍ତି, ଶେଷ କିଷାନ ସାର ଅଛନ୍ତି। ତାଙ୍କ ସହିତ ସିଧାସଳଖ ଭାବେ ମୁଭି ବିଷୟରେ ଆଲୋଚନା କରିବା। ସାର ପ୍ରଥମେ ସ୍ୱାଗତ କରିବା। ଥ୍ୟାଙ୍କ ୟୁ, ନମସ୍କାର। କ'ଣ କହିବେ, ପ୍ରଡକ୍ସନ୍ ହାଉସ୍ ଯେତେବେଳେ ମୋତେ ଆପ୍ରୋଚ୍ କରିଥିଲେ ମୋତେ ବହୁତ ଖୁସି ଲାଗିଥିଲା। ଶେଷ କିଷାନ ମୁଭିର ନାଁ ରଖିଛନ୍ତି ଶେଷ କିଷାନ, ତାର ଟେଗ୍ ଲାଇନ୍ ଅଛି ବଲାସିଙ୍ଗା ଟୁ ବର୍ଲିନ୍। ବଲାସିଙ୍ଗା ହେଉଛି ମୋ ଗାଁ, ଶେଷ କିଷାନ ହେଉଛି ମୋ ନାଁ, ବର୍ଲିନ୍ ହେଉଛି ଜର୍ମାନୀର ରାଜଧାନୀ ଯେଉଁଠି ମୋର ଫାର୍ଷ୍ଟ ପାଦ ପଡ଼ିଥିଲା। ତେଣୁ ବଲାସିଙ୍ଗାରୁ ବର୍ଲିନ୍ ଯେଉଁ ସଂଘର୍ଷମୟ ଜୀବନ ଥିଲା ସେଇ କାହାଣୀଟାକୁ ଏଇ ଫିଲ୍ମ ମାଧ୍ୟମରେ ଦେଖାଇବାକୁ ଯାଉଛନ୍ତି। ସେ କାହାଣୀଟା ମାନେ ଏତେ ସଂଘର୍ଷମୟ ଥିଲା, ଏମିତିକି ଛୋଟବେଳୁ ବାପା ମାଆଙ୍କୁ ହରେଇଲି, ମୁଲ ମଜୁରୀ କରିକି ମୁଁ ପାଠ ପଢିଛି, ମୁଁ କେବେ ବହି କିଣିନି, କେବେ ଟ୍ୟୁସନ୍ ପଢିନି, କେବେ କୋଚିଂ ଯାଇନି। ତ ଏଇ ଯେଉଁ ମୋ ନିଜ ଗୋଟେ ଲକ୍ଷ୍ୟ ପାଇବା ପାଇଁ ଯେଉଁ ନିଜ ରାସ୍ତା ମୁଁ କାଢ଼ିଥିଲି ସେଇଟାକୁ ଏ ଫିଲ୍ମ ମାଧ୍ୟମରେ ଦେଖାଇବେ, ଯାହାଦ୍ୱାରା କି ଯେତେ ବି ଷ୍ଟୁଡେଣ୍ଟ ମାନେ ଅଛନ୍ତି ଯେଉଁମାନେ କି ନିରାଶ ହେଇଯାଉଛନ୍ତି, ଡିମୋଟିଭେଟ୍ ହେଇଯାଉଛନ୍ତି, ପାଠ ପଢ଼ୁନାହାନ୍ତି କି ଡାଇଭର୍ଟେଡ୍ ହେଇଯାଉଛନ୍ତି, ତାଙ୍କୁ ନିହାତି ଭାବରେ ଗୋଟେ ଇନ୍ସପିରେସନ୍ ମିଳିବ, ଯାହାଦ୍ୱାରା କି ସେମାନେ ନିଜର ଲକ୍ଷ୍ୟ ହାସଲ କରିପାରିବେ ବୋଲି ମୋର ବିଶ୍ୱାସ ଅଛି। ଆଗରୁ ନହେଲେ ବି ଶହ ଶହ ଭିଡ଼ିଓ ୟୁଟ୍ୟୁବ୍ରେ ଆପଣ ପାଇପାରିବେ, ମୋର ବାଇକ୍ ପାଇପାରିବେ, ହଁ, କିନ୍ତୁ 5 ମିନିଟ୍ ଭିତରେ ପୁରା ହୋଲ୍ ଷ୍ଟୋରି କହିବା ଭାରି ଡିଫିକଲ୍ଟ, ଏଇଟା ପସିବୁଲ୍ ନୁହଁ। ଆଉ ଗୋଟେ 5 ମିନିଟ୍ ଭିତରେ କହିବା ଏବଂ ଗୋଟେ ମୁଭି କରିକି 2.5 ଘଣ୍ଟା ଭିତରେ ଦେଖାଇବା, ଦ୍ୟାଟ୍ ଇଜ୍ ଅଲସୋ ଡିଫରେଣ୍ଟ, ଭିନ୍ନ କଥା। ନିହାତି ଭାବରେ ଯେଉଁଟା ଦେଖିବେ ଲୋକମାନେ ସେଟା ବେଶୀ ଟଚ୍ କରିବ। ତ ମୁଁ ଯେଉଁ କହୁଛି ମାନେ ଛୋଟବେଳୁ ବାପା ମାଆଙ୍କୁ ହରେଇବା, ମାନେ ସ୍କୁଲ ଆପଣମାନେ ଆଶ୍ଚର୍ଯ୍ୟ ବି, ମୁଁ ଗରମ ଭାତ ଡାଲି ଯେତେବେଳେ ଶୁଣିବାକୁ ପାଇଲି ଦେଉଛନ୍ତି, ସେଥିପାଇଁ ମୁଁ ସ୍କୁଲ ଯାଇଥିଲି। ସ୍କୁଲ ଖାଲି ଖଲିଦନା ଧରିକି ଯାଏ, ମୁଁ କେବେ ପେନସିଲ କପି ପେନ୍ କି କେବେ ମୁଁ ଧରିକି ଯାଏନି। ସେଠୁ ବଡ଼ ପ୍ରୋବ୍ଲେମ୍ ଥିଲା ମୋ ଓଡ଼ିଆ ଭାଷା, ସମ୍ବଲପୁରୀ ଭାଷା ମୁଁ ଜାଣିନଥିଲି। ମୁଁ ଯେହେତୁ ଆଦିବାସୀ କ୍ୟାଟେଗୋରି ବିଲଙ୍ଗ କରେ, ଆମର ଗୋଟେ ସ୍ୱତନ୍ତ୍ର ଲାଙ୍ଗୁଏଜ୍ ଅଛି ଯେଉଁଟାକି ବାହୁବଲି ଭିଲେନ୍ ଭଳିଆ ଯେମିତି କହେ ସେ ଟାଇପ୍ର ଲାଙ୍ଗୁଏଜ୍, ଯେଉଁଟାକି ଓଡ଼ିଆ ସମ୍ବଲପୁରୀ ପୁରା ଭିନ୍ନ। ତେଣୁ ଏମିତିଆ ସିଚୁଏସନ୍ରେ ବି ମୁଁ ବାହାରିକି ଯେଉଁ ମୁଁ ରାସ୍ତାରେ ମୁଁ ତିଆରି କରିଛି, ଏଇଟା ତ ଟିକେ କହିଥିଲି, ମୁଁ ଇଚ୍ ଆଣ୍ଡ ଏଭ୍ରି ଜିନିଷ ଏବେ କହିପାରିବିନି। ତେଣୁ ଏଇଟା ଯେଉଁ ଅସମ୍ଭବ ଭଳିଆ ମୋତେ ଲାଗେ ଏବେ ପଛକୁ ଯେତେବେଳେ ଚାହେଁ, ତ ନିହାତି ଭାବରେ ଅନ୍ୟମାନେ ଯେତେବେଳେ ଦେଖିବେ ରିଏଲରେ ବା ଚିତ୍ର ମାଧ୍ୟମରେ, ହଁ, ମୁଭି ମାଧ୍ୟମରେ, ନିହାତି ଭାବରେ ତାଙ୍କ ହାର୍ଟକୁ ଛୁଇଁବ ବୋଲି ମୋର ଆଶା ଅଛି।